ଭୋଟର ମନ କଥା କିଛି କାନ୍ଦିବେ ଗୋଡ଼ ଧରିବେ ଟଙ୍କା ଦେବେ ମଦ ଦେବେ ଫିଷ୍ଟ ଦେବେ କାହିଁକି ନା ଇଲେକ୍ସନରେ ଛିଡ଼ା ହୋଇଛି ବା ମୁଣ୍ଡ ପିଛା 500,000 ଦେବେ ଭୋଟ କିଣିବେ କାରଣ ଇଲେକ୍ସନ ଚାଲିଛି ପରା ଭୋଟ କିଣି ସାରିଲା ପରେ 5 ବର୍ଷ ଦେଖା ମିଳିବନି କିନ୍ତୁ ହଁ ପଚାରିଲେ ଉତ୍ତର ନିଶ୍ଚିନ୍ତ ମିଳିବ ଭାଇ ମୋ କାମଟା ହେଲାନି ଯେ ରହ କରିଦେବି ହୋଇଯିବ ଅଧିକ ଦିନ ଗଲା ପରେ ପୁଣି ଭୋଟର ପଚାରିଲେ ହେଇ ୟାକୁ କହିଛି ତାକୁ କହିଛି ହୋଇଯିବ ସମୟ ବିତେଇବେ ଯେତେବେଳେ ଭୋଟର ଜଣକ ରାଗି ଯାଇ ତାର କାମ ନ ହେବାରୁ ପଚାରିବେ ଭାଇ ମୋ କାମ କଲନି ଏଇପାଇଁ ତୁମକୁ ଆମେ ଆମ ଗାଁର ୱାର୍ଡ ନେତା ବାଛିଥିଲୁ ନେତା ଜଣକ ରାଗିକି ଉଚ୍ଚ ସ୍ୱରରେ କହିବେ କୋଉ ମାଗଣା ଭୋଟ ଦେଇଛୁ ତୁ ବା ଟଙ୍କା ନେଇଛୁ ମଦ ପିଇଛୁ ଚିକେନ ଖାଇଛୁ କେଉଁ ମାଗଣା ଦେଇନୁ ଭୋଟ ତ ମୁଁ ଇଲେକ୍ସନରେ ଯେଉଁ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିଛି ତାକୁ ଆଗେ ଗୋଟେ ଇସାରେ ଯାହା ବଳିବ ସେଥିରୁ ଦେଖିବା କରିବି ନହେଲେ ନାହିଁ ଏମିତିରେ 5 ବର୍ଷ ବିତି ଯାଇଥିବ କିନ୍ତୁ ୱାର୍ଡରେ ସେହି ଅଧୁରା ବିକାଶ ରହିବ ଆମେ ଭୋଟର ସେହି ଭକୁଆ ରହିବା ଟଙ୍କା ସମସ୍ତଙ୍କର ଖାଇବା ଭୋଟ ଉଚିତ ପ୍ରାର୍ଥୀଙ୍କୁ ଦେବା ରଚନା କରିଛନ୍ତି ଲେଖକ ମହେଶ ପାଢ଼ୀ। ସମସ୍ତଙ୍କୁ ଅନୁରୋଧ ବହୁମାତ୍ରାରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ଅନେକ ମଜାଦାଳିଆ ଭିଡ଼ିଓ ଦେଖିବା ପାଇଁ ଏବଂ ବହୁତ ଖଟା ମିଠା ଖବର ଜାଣିବା ପାଇଁ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।